ଏହି ଚର୍ଚ୍ଚାରେ ବିଧାୟକ ବିଜୟ ଶଙ୍କର ବିବାହ ପାଇଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ ପୁଣି ଅଡୁଆରେ ପଡ଼ିଲେଣି ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ପୂର୍ବତନ ବାନ୍ଧବୀ ସୋମାଲିକା ଦାସଙ୍କୁ ଯୌନ ନିର୍ଯାତନା ଓ ପ୍ରତାରଣା ଦେଇଥିବା ଅଭିଯୋଗ ଏବେ କୋର୍ଟରେ ବିଚାରଧୀନ ରହିଛି ଏଭଳି ପରିସ୍ଥିତିରେ ସେ ପ୍ରତ୍ୟୁଷାନନ୍ଦ ନାମ୍ନୀ ଜଣେ ମହିଳାଙ୍କୁ ବିବାହ କରିବାକୁ କଟକସ୍ଥିତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସେ ଆବେଦନ କରିଥିବା ଜଣାପଡ଼ିଛି ଏ ଘଟଣାକୁ ନେଇ ଜଗତସିଂହପୁରରେ ରାଜନୈତିକ ମାହୋଲରେ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି ବିଧାୟକ ଶ୍ରୀ ଦାସ ଦୀର୍ଘ ଦିନର ବାନ୍ଧବୀ ସୋମାଲିକା ଦାସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ବିବାହ ନିଷ୍ପତ୍ତିରୁ ଓହରି ଯାଇଥିଲେ ଏ ଘଟଣାକୁ କେନ୍ଦ୍ର କରି ସୋମାଲିକା ପୁଲିସ ଓ ଅଦାଲତର ଆଶ୍ରୟ ନେଇଥିଲେ ଯୌନ ନିର୍ଯାତନା ଓ ପ୍ରତାରଣା ଭଳି ସଙ୍ଗୀନ ମାମଲା ବିଧାୟକଙ୍କ ବିରୋଧରେ ଆଣିଥିଲେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି ଏଭଳି ପରିସ୍ଥିତିରେ ପ୍ରତ୍ୟୁଷାନନ୍ଦ ନାମ୍ନୀ ତାଙ୍କ ସହପାଠୀଙ୍କୁ ବିବାହ କରିବାକୁ କଟକସ୍ଥିତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗଲା 21 ତାରିଖରେ ସେ ଆବେଦନ କରିଛନ୍ତି ଆବେଦନ ତାରିଖଠୁ ଏକ ମାସର ନୋଟିସ୍ ଅବଧି ଶେଷ ପରେ ଶ୍ରୀ ଦାସ ନିଜର ବାନ୍ଧବୀଙ୍କୁ ବିବାହ କରିବେ ପ୍ରତ୍ୟୁଷାଙ୍କ ଘର କଟକରେ ହୋଇଥିବାରୁ ଉଭୟ କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ବିବାହ ପାଇଁ ଆବେଦନ କରିଥିବା ଜଣାପଡ଼ିଛି ପ୍ରତ୍ୟୁଷାଙ୍କ ସହିତ ଶ୍ରୀ ଦାସ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଦୀର୍ଘଦିନ ଧରି ଲିଭିନ୍ରେ ରହୁଛନ୍ତି ପ୍ରତ୍ୟୁଷା ପୂର୍ବରୁ ବିବାହିତା ତାଙ୍କର 5-6 ବର୍ଷର ଗୋଟିଏ ପୁଅଟିଏ ମଧ୍ୟ ରହିଛନ୍ତି ପ୍ରତ୍ୟୁଷାଙ୍କ ସ୍ୱାମୀ ରାଜ୍ୟ ବାହାରେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ପ୍ରତ୍ୟୁଷାଙ୍କ ପ୍ରଥମ ବିବାହ ଜଗତସିଂହପୁର ଜିଲ୍ଲା ଆରସମା ଅଞ୍ଚଳରେ ହୋଇଥିଲା ରିପୋର୍ଟ ୟୁବିସି ନ୍ୟୁଜ୍